ଯାଜପୁର ବରୀରେ ମହିଳାଙ୍କୁ ମାରି ଖାଇଦେଲା କୁମ୍ଭୀର। ବିରୂପା ନଦୀ ଘାଟରେ ଗାଧୋଇଲା ବେଳେ କୁମ୍ଭୀର ଆକ୍ରମଣ କରି ନଈ ଭିତରକୁ ଟାଣି ନେଇଥିଲା। ଦେଖିବ ଉଠିବ। ଖାଇସାରିଲାଣି, ଖାଉଛି ବା। ସେମାନେ ଯେତେବେଳେ ସଫ୍ଟ ହେଇଯାଉଛି, ଏଇଟା ବାଡ଼େଇ ବାଡ଼େଇକା ଛିଣ୍ଡେଇ ଛିଣ୍ଡେଇ ଖାଉଛି, ଦେଖୁଛ ନା? କେଡ଼େ ବଡ଼, ମିନିମମ୍ 20 ଫୁଟ। ଦେଖିଲ, ଦେଖିଲ ତ? ଏ ବାଡ଼େଇଲା, ବଡିଟା। ହିମାଚଳରେ ଥମୁନି ଭୂସ୍ଖଳନ ବିପର୍ଯ୍ୟୟ। ସିମଲାରେ ଆଖି ଆଗରେ ଭୁଶୁଡ଼ିଗଲା ତାସ ଘର ପରି ଚାରୋଟି ଘର। ଏବେ ଯାଇଗଲାଣି 60 ଲୋକଙ୍କ ଜୀବନ। କଟକ ମାହାଙ୍ଗା ନାବାଳିକା ମୃତ୍ୟୁରେ ଚାଞ୍ଚଲ୍ୟକର ମୋଡ଼। ମାମଲାକୁ ଚପାଇ ଜଣକୁ ଖସାଇ ଦେଇଥିବା କହି ଟଙ୍କା ମାଗୁଛନ୍ତି ବିଜେଡି ନେତା। ଅଡିଓ ଭାଇରାଲ ହେବା ପରେ ଡିଜିପିଙ୍କୁ ଭେଟିଲା ବିଜେପି ଟିମ୍। ହେଇଛି, ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଆପଣ ପଇସା ବ୍ୟବସ୍ଥା କରନ୍ତୁ ଆଜ୍ଞା। ମୁଁ ରାତିରେ କେତେ ଆଡେ ବୁଲି ଆସିଲି ପଇସା ଇଏ କରି। ଆମର ସିଚୁଏସନ ବହୁତ ଖରାପ ଆଜ୍ଞା। କିନ୍ତୁ ମୁଁ କହୁଛି କଣ ହେଇଛି, ଆମେ ତାକୁ ସଟ ଆମେ ସମାଧାନ କରି। ମୁଁ ସ୍ତ୍ରୀ ଲୋକ, କଣ ରାତିରେ ଆଜ୍ଞା କହିବି? ମୋ ଦେହ ହାତ ଥରୁଛି। ଆପଣ ଯୋଉ ଫୋନ କରି, ମାନେ ମୋ ଦେହ ହାତ ପୁରା ଠକ ଠକ କରି ଥରୁଛି ପୁରା। ଯେତେବେଳେ ତା ଭାଇ ବାପା ଆଜି ଦେଖିଦେଲେ, ଇଏ ମୋବାଇଲ ଟାକୁ ଫୋପାଡି ଦେଲା ବାରିକରକୁ। ଯେତେବେଳେ ଇଏ ମୋବାଇଲ ଟାକୁ ଆଣିକି ଦେଖିଛନ୍ତି, ତାକୁ ପଚାରିଛନ୍ତି ଇଏ କିଏ, କଣ ଭଲ ମନ୍ଦ ଅମକ ସମକ। ସେ ଝିଅର ମା ହଉଛି ପାଗେଳି। କଥାଟା ଟିକେ ବୁଝ। ଝିଅର ମା ହଉଛି ପାଗେଳି ମା। ଖାଲି କାନ୍ଦି ବୋବେଇକିରି ମାନେ ଉଛନ ହଉଛି, ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଆ ଆଜି ମଲା, ଅମକ ସମକ ଇଏ ସିଏ। ସିଏ ସେଠି ଚିଲଉଛି। ସାମ୍ବାଦିକ ଘନ ଘନ ଆଇଆଇସି କି ଫୋନ କରୁଛନ୍ତି। ଏଇ ଏଇନା ଶବ ପୋଡା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡି ଦିଅ। ଆଜ୍ଞା ଆଜ୍ଞା, ଏଇଟା ପୋଷ୍ଟମର୍ଟମ କଲେ କି? ପୋଷ୍ଟମର୍ଟମ ହେଇଥିଲା ବା ନାମ ନେଇଥାନ୍ତ। ଆଚ୍ଛା। ପୋଡି ଦେଲୁ ବା। ପୋଷ୍ଟମର୍ଟମ ଆଉ ସାଙ୍ଗେ ସାଙ୍ଗେ ତମ ମାଉସୀ ବୁଝିପା, ପୋଷ୍ଟମର୍ଟମ ହେଇଥିଲା। ରାଜ୍ୟରେ ଚାଲିଛି ସାପ ବିଷ ର୍ୟାକେଟ। ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ 26ଟି ନାଗ ଉଦ୍ଧାର। ଜଣେ ମହିଳାଙ୍କ ସହ ତିନି ଅଟକ। ବନ ବିଭାଗର ତନାଘନା। ରାଜ୍ୟ ବାହାରକୁ ମଧ୍ୟ ଚେର ଲମ୍ବିଛି। ସମ୍ବଲପୁର ରେଢ଼ାଖୋଲରେ ଚାଞ୍ଚଲ୍ୟ। ସ୍ତ୍ରୀର ପ୍ରେମିକକୁ ସ୍ୱାମୀ ଗୁଳି ମାରିଥିବାର ସନ୍ଦେହ। ଗୁରୁତର ଆହତ ଅବସ୍ଥାରେ ପ୍ରେମିକକୁ କଟକ ସ୍ଥାନାନ୍ତର। 2 ବର୍ଷ ହେବ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ରହୁଥିଲେ ସ୍ତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡି ଚିହ୍ନଟ ନ ହୋଇପାରି ଏବେ ବି ଏମ୍ସ ହସ୍ପିଟାଲରେ ରହିଛି 29ଟି ମୃତଦେହ। ଏମ୍ସର ନିର୍ଦ୍ଦେଶକ କହିଲେ, ମୃତଦେହଗୁଡ଼ିକୁ କ'ଣ କରାଯିବ ନିଷ୍ପତ୍ତି ନେବ ପ୍ରଶାସନ।